ବର ଗଛ ମୂଳେ ଆଜ୍ଞା ବିରାଜମାନ ହେଇଥିଲେ ବୋଲି ବର ଆଳୟରୁ ବରାଳ ସେ ପ୍ରଭୁ ରାମଚନ୍ଦ୍ର ମା ସୀତା ଭାର୍ଗବୀ ନଦୀର ବାଲିରେ ମହାଦେବଙ୍କର ଏଇ ଲିଙ୍ଗକୁ ସ୍ଥାପନ କରିଥିଲେ ବୋଲି ଲୋକମାନେ ଗେହ୍ଲାରେ ଡାକିଲେ ଆଜ୍ଞା ବାଲୁଙ୍କେଶ୍ୱର ବୋଲି। ବରାଳ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିବେ। ଅନେକ ଦିନ ହେଲା ବାହାଘର ହେଲାଣି ଆଜ୍ଞା, ପୁଅ ଝିଅ ହେଇନି, ଡାକ୍ତର ଫେରେଇ ଦେଲାଣି। ଯିବେ ଇଏ ବରାଳ ବାଲୁଙ୍କେଶ୍ୱରଙ୍କ ନିକଟରେ, ଗୋଟିଏ ମାନସିକ କରିବେ, ଗୁଆ ଆଉ ନଡିଆ ବସେଇ 21 ଦିନ ପାଳନ କରିବେ। 107 ଗରା ଜଳ ଆଜ୍ଞା ବରାଳ ବାଲୁଙ୍କେଶ୍ୱର ଗାଧେଇବେ ଏବଂ ଯେତେବେଳେ 108ତମ ଗରା ଜଳ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆପଣ ଗାଧେଇବେ, ତା ଦୁଆରୁ ଆଜ୍ଞା କେହି ଖାଲି ହାତରେ ଫେରିକି ଆସିନାହାନ୍ତି। ଆଠଗଡ ରଜାଙ୍କର ଝିଅକୁ ପୁଅ କରିଦେଇଥିଲେ ବରାଳ ବାଲୁଙ୍କେଶ୍ୱରଙ୍କର ଏଇ ବଜ୍ର ବିଭୂତି। ଆପଣ ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କ୍ୟାନ୍ସର ରୋଗରେ ଲୋକ ପୀଡିତ ହୋଇ ଡାକ୍ତର ମାନେ ଫେରେଇ ଦିଅନ୍ତି ଯାହାକୁ, ଏଇ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ଆପଣ ମାନେ ଗୁଆ ନଡିଆ ବସେଇ 108 ଗରା ଜଳ ଯଦି ଅଭିଷେକ କରିବେ, ତାହେଲେ ବାବା ବରାଳ ବାଲୁଙ୍କେଶ୍ୱର ଆପଣଙ୍କର ସବୁ ରୋଗକୁ ନିରାକରଣ କରିଦେବେ। ଅପୁତ୍ରିକ ଆଜ୍ଞା ପୁତ୍ର ଲାଭ କରୁଛନ୍ତି। ଆପଣ ଦେଖିବେ ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ପୁଅ ଝିଅ ହବା ପାଇଁ ବହୁତ ଭକ୍ତ ମାନେ ହଜାର ହଜାର ସଂଖ୍ୟାରେ ଯାଆନ୍ତି। ଏଠି ଗୁଆ ଆଉ ନଡିଆ ସ୍ଥାପନ କରନ୍ତି। ଗୁଆ ନଡିଆ ସ୍ଥାପନ କଲେ ବାବା ବରାଳ ବାଲୁଙ୍କେଶ୍ୱର କୋଳପୂର୍ଣ୍ଣ କରନ୍ତି, ପୁଅଟିଏ ଝିଅଟିଏ ଦିଅନ୍ତି।